ନମସ୍କାର, ୟୁନିକ୍ ନମିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଜନ୍ମାଷ୍ଟମୀରେ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ସମସ୍ତେ ଜନ୍ମାଷ୍ଟମୀ ପାଇଁ ଆଉ ଗଣେଶ ପୂଜା ପାଇଁ ରାଶି ଲଡ଼ୁ ପ୍ରସ୍ତୁତ କରିବା, ଆମ ଓଡ଼ିଆ ଘରର ନଡ଼ିଆ ଦିଆ ରାଶି ଲଡ଼ୁ। ଚାଲନ୍ତୁ ପ୍ରସ୍ତୁତ କରି ଦେଖିବା। ଦେଖନ୍ତୁ, ରାଶି, ବାଦାମ, ନଡ଼ିଆ କୋରା, ଗୁଡ଼, ଘିଅ ଟିକେ, ଘିଅ ଟିକେ ହାତରେ ମାରି ଆମେ ପ୍ରସ୍ତୁତ କରିବା। ଆମେ ଫାଷ୍ଟ ଗ୍ୟାସ୍ ଲଗେଇ ବାଦାମକୁ ଭାଜିଦେବା। ବାଦାମ ଟିକେ ଭାଜିଦେଲା ପରେ ତା'ର ଚୋପା ସବୁ ବାହାର କରିଦେଇ ଖାଲି ରଖିବା। ତାପରେ ରାଶି ଭାଜିଦେବା। ରାଶି ଟିକେ ଜଷ୍ଟ ଫୁଟି ଆସିଲେ ତାପରେ ତାକୁ କାଢ଼ିଦେବା। ବାଦାମ ଭାଜି ଚୋପା ଛଡ଼େଇ ଦେଇଛି, ଦେଖନ୍ତୁ। ତାପରେ ଗୁଡ଼ ପକାଇ ଆମେ ପାଗ କରିବା, ଯେଉଁଟାକି ଆମର ପାଗ ହେଲେ ସେଥିରେ ଆମେ ସବୁ ପକାଇବା, ଆଡ଼୍ କରିବା। ଗୁଡ଼ଟା ଦେଲି, ଆମର ପାଣିଆ ଗୁଡ଼। ଯଦି ମୁଣ୍ଡା ଗୁଡ଼ ହୋଇଥାନ୍ତା, ଶୁଖା ଗୁଡ଼ ହୋଇଥାନ୍ତା, ତାହେଲେ ଆମେ ଦେଇଥାନ୍ତେ ଟିକେ ପାଣି। ପାଣିଆ ଗୁଡ଼, ଆମେ ତାକୁ ଖାଲି ଦେଲି, ପାଣି ଦେଲିନି। ତାପରେ ପାଗ କରି ଦେଖିଲି। ଦେଖନ୍ତୁ, ପାଣିରେ ପକାଇଲି, ଅଠା ଅଠା ହେଇ ଚକୋଲେଟ୍ ପରି କେମିତି ହେଉଛି। ଏମିତି ଯେତେବେଳେ ହେଇଗଲା, ଆମେ ଜାଣିଲୁ ଗୁଡ଼ଟା ଆମର ପାଗ। ଏବେ ଗୁଡ଼ଟା ପାଗ ହେଇଗଲା ପରେ ସେଥିରେ ଆମେ ଫାଷ୍ଟ ନଡ଼ିଆ ଦେଇଦେବା, କାରଣ ନଡ଼ିଆଟା କଞ୍ଚା ଅଛି, ତା ଦେହରେ ପାଣି ଅଂଶ ଅଛି। ତେଣୁକରି ଆମେ ନଡ଼ିଆଟା ପକାଇକିରି ଭଲକରି ଭାଜିବା, ଯେଉଁଟାକି ତା'ର ପାଣି ମରିବା ପର୍ଯ୍ୟନ୍ତ। ତାପରେ ଆମେ ବାଦାମ ଦେଇଦେଲେ, ବାଦାମ ବି ତା ସାଙ୍ଗରେ ଭାଜି ହେଇଗଲା। କିନ୍ତୁ ଦେଖନ୍ତୁ କେମିତି ଚାରିକଡ଼ ଟିକେ ଫୁଟ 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 ହେଇ ଆସୁଛି, ତା'ର କଲର୍ ଚେଞ୍ଜ ହେଇଗଲା, ତା ମାନେ ନଡ଼ିଆରୁ ପାଣି ମରିଗଲା। ତାପରେ ଆମେ ରାଶି ପକାଇ ଗୋଳେଇ ଦେବା। ବହୁତ ଶୀଘ୍ର ଶୀଘ୍ର ଇଏ ହେଇଯିବ। ବହୁତ କମ୍ ସମୟରେ ଆମେ ରାଶି ଲଡ଼ୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପୁରା ପାଗ ହେଇଗଲା। ଆମେ ଏବେ ରାଶି ପକାଇକି ଯେଉଁ ଗୋଳେଇ ଦେଇଛେ, ପୁରା ପ୍ରସ୍ତୁତ ହେଇଗଲା। ତା ଦେହରେ ଆମେ ଟିକେ ପାଣି ହାତ ହେବା, ବହୁତ ତାତିଛି, ଆଉ ଟିକେ ଘିଅ ହାତ ହେବା। ଘିଅ, ଗାଈ ଘିଅରେ, ଆମ ଦେଶୀ ଘିଅରେ କଲେ ତା'ର ବାସ୍ନାଟା ବଢ଼ିଆ ଆସିବ। ଆଉ ଆମେ ଠାକୁରଙ୍କ ପାଇଁ ଯେତେବେଳେ ପ୍ରସ୍ତୁତ କରୁଛେ ପ୍ରସାଦଟା, ତେଣୁକରି ଆମେ ତାକୁ ଟିକେ ଦେଶୀ ଘିଅ ଲଗେଇ ପ୍ରସ୍ତୁତ କଲେ ଆମକୁ ଭଲ ଲାଗିବ। ଦେଖନ୍ତୁ, ପୁରା ଗରମ ଗରମ କରିବେ, ହାତ ସହିଲା ଭଳି କରିବେ। ସେମିତି ନୁହେଁ ଯେ ହାତ ଫୁଟକା କରିକିରି ଆପଣ କରିବେ। ଟିକେ ଗରମ ଥିବ, ଆପଣମାନେ କରିବେ। ସବୁ କରିସାରିଲା ପରେ ଲାଷ୍ଟକୁ ଥଣ୍ଡା ହେଲା ବେଳକୁ ଯେଉଁ କଡ଼େଇରେ ଲାଗିଯିବ, ଆଉ ସେ ହେବନି। ତାପରେ ଆମେ ତାକୁ ଟିକେ ପୁଣି ଗରମ କରିଦେବା। ଗରମ କରିଦେଲେ ସେ ସବୁ ପୁଣି ଛାଡ଼ିଯିବ, ଗୁଡ଼ ତରଳିଯିବ, ସେ ସବୁ ପୁଣି ଛାଡ଼ିଯିବ। ତାପରେ ତାକୁ ପୁଣି ଲଡ଼ୁ ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଲଡ଼ୁ ଆମର ହେଲା, ଆମ ଓଡ଼ିଆ ଘରର ଦେଶୀ ଲଡ଼ୁ, ନଡ଼ିଆ ଦିଆ ରାଶି ଲଡ଼ୁ, ଯେଉଁଟାକି ଆପଣମାନେ ପ୍ରସ୍ତୁତ କରନ୍ତୁ। ଜନ୍ମାଷ୍ଟମୀ, ଗଣେଶ ପୂଜାରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ଖୁସିରେ ରୁହନ୍ତୁ। ମୁଁ ରହୁଛି, ନମିତା। ନମସ୍କାର।